କାରଣ ଯେତେବେଳେ ଗୋଟେ ମହିଳା କଥା ଆସୁଛି, ବର୍ଷା ମଧ୍ୟ ଜଣେ ମହିଳା, ସିଏ ଯେତେବେଳେ କହୁଛନ୍ତି ଯେ ବାସ୍ତବିକ ଭାବରେ ଯେପର୍ଯ୍ୟନ୍ତ ତାଙ୍କର ଡିଭୋର୍ସ ହେଇନି ସେପର୍ଯ୍ୟନ୍ତ ସିଏ ତାଙ୍କ ସ୍ୱାମୀଙ୍କ ଘରେ ବା ଶାଶୁ ଶ୍ୱଶୁରଙ୍କ ଘରେ ରହି କେସ୍ ଲଢ଼ିବା ପାଇଁ ଏବଂ କ'ଣ ସମାଧାନର ବାଟ ବାହାରିବ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ହୁଏତ ଅନୁଭବ ଚାହୁଁନାହାନ୍ତି, ଆପୋଷ ବୁଝାମଣା ହଉ ସମାଧାନ ହଉ ସେଥିପାଇଁ ହୁଏତ ସେ ଆସୁନାହାନ୍ତି, କିନ୍ତୁ ବର୍ଷା ଅନେକ ସମୟରେ କହିଛନ୍ତି ସେ ସମାଧାନ ପାଇଁ ଚାହିଁଛନ୍ତି, ଯଦି ପୁଣି ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠେ ତାକୁ ମଧ୍ୟ ସେ ସ୍ୱୀକାର କରିବେ ଏବଂ ଅନେକ ସମୟରେ ତାଙ୍କୁ ଧମକପୂର୍ଣ୍ଣ ଚିଠି ଆସେ ଯାହାକୁ ନେଇକି ସେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁଭବଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ନିହାତି ଭାବରେ ଦେଖନ୍ତୁ ଚିନ୍ମୟୀ, ଅନୁଭବଙ୍କ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତ କାହିଁକି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରୁନାହିଁ, ପୋଲିସ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ତାକୁ ମଧ୍ୟ ନେଇକି ଏକ ବଡ଼ ପ୍ରଶ୍ନ। ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କ ୱାର୍ ସବୁବେଳେ ଦେଖିବାକୁ ମିଳୁଛି, ଅନୁଭବ ଗୋଟିଏ ପରେ ଗୋଟିଏ କିଛି କିଛି ଦିନର ବ୍ୟବଧାନ ଭିତରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିଭଳି ଭାବରେ ବର୍ଷା ଘରେ ଭଲରେ ଅଛନ୍ତି, ସେଭଳି ସେ ବର୍ଷାଙ୍କର ଭାବମୂର୍ତ୍ତିକୁ ନେଇକି ସବୁବେଳେ ଗଣମାଧ୍ୟମ ସମ୍ମୁଖରେ, ଟ୍ୱିଟର କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ସବୁ ଜାଗାରେ ସେ ଅପଲୋଡ଼ କରୁଛନ୍ତି। କିନ୍ତୁ ବର୍ଷା ମଧ୍ୟ ପୂର୍ବରୁ ଯାହା କହିଥିଲେ, ଯେତେ ପର୍ଯ୍ୟନ୍ତ କୌଣସି ବି ନ୍ୟାୟିକ ବ୍ୟବସ୍ଥାରେ ସମାଧାନ ନ ହୋଇଛି ମୁଁ ଘରେ ରହିବି, ଏବଂ ଯଦି ଆମ ଭିତରେ ଯାହା ବି ବୁଝାମଣା ହେଇକି ଯାହା ବି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯଦି ଅନୁଭବ ତାକୁ ସ୍ୱୀକାର କରନ୍ତି ଏବଂ ଯାହା ଆମର ଯଦି ଆପୋଷ ବୁଝାମଣା ପୁଣି ଥରେ ହୁଏ, ମୁଁ ପୁଣି ଥରେ ଏଇ ଯେଉଁ ରହିଥିଲା ତାଙ୍କ ଯେଉଁ ବାହାଘରକୁ ପୁଣି ଆଉ ଗୋଟେ ଚାନ୍ସ ଦେବି ବୋଲି ମଧ୍ୟ ସେ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିସାରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ନିଜ ଭାବମୂର୍ତ୍ତିକୁ ସବୁବେଳେ ସ୍ୱଚ୍ଛ ବୋଲି ପ୍ରମାଣ କରୁଛନ୍ତି, ତେବେ କାହିଁକି ସେ ମହିଳା କମିଶନରଙ୍କ ଦ୍ୱାରସ୍ଥ ଆଜି ହେଇନାହାନ୍ତି, ଯଦି ହାଇକୋର୍ଟ ସୁପ୍ରିମକୋର୍ଟକୁ ସେ ଯାଇପାରୁନାହାନ୍ତି, ଓଡ଼ିଶା ଭିତରେ ଭୁବନେଶ୍ୱରରେ ମହିଳା କମିଶନରଙ୍କ ପାଖକୁ ସେ ଆସିପାରୁନାହାନ୍ତି, ସମୟର ଜ୍ଞାନ ତାଙ୍କ ପାଖରେ ନାହିଁ କି, ଯଦି କୌଣସି ବି ଅସୁବିଧା ହୋଇଛି, ଯଦି ଆସିବାରେ କୌଣସି ଅସୁବିଧା ହୋଇଛି କି ତାଙ୍କ ମା ବାପାଙ୍କର ଦେହର କିଛି ଅସୁବିଧା ହୋଇଛି କି ଯଦି ହେଇଛି ତାହା ବିଷୟରେ ସେ ମହିଳା କମିଶନରଙ୍କୁ ଜଣାଇଛନ୍ତି କି ନାହିଁ, ଏସବୁ ଅନେକ ଦିଗ ରହିଛି, ଅନେକ ପ୍ରଶ୍ନ ବର୍ତ୍ତମାନ ସବୁ ଜାଗାରେ ଉଙ୍କି ମାରୁଛି। କାରଣ ସୋସିଆଲ ମିଡ଼ିଆରେ ଯଦି କଥା କହିବା, ସବୁବେଳେ ଚିନ୍ମୟ ଆପଣ ବି ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ ସେ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଟ୍ୱିଟ୍ ମାଧ୍ୟମରେ, ନିଜର ଲେଖା ମାଧ୍ୟମରେ କହୁଛନ୍ତି, ଏବଂ ଫ୍ୟାନ୍ମାନଙ୍କୁ ନେଇକି ମଧ୍ୟ ଗତ କିଛି ଦିନ ତଳେ ଦୁଇ ଜଣଙ୍କ ଭିତରେ ଏକ ୱାର୍ ଦେଖିବାକୁ ମିଳିଥିଲା। ତ ସେଠାରୁ ସବୁ ଯଦି ଦିଗକୁ ଆମେ ତର୍ଜମା କରିବା, ତାହେଲେ ଯଦି ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯଦି ତାହେଲେ ସେ ନିହାତି ଭାବରେ, ଯେହେତୁକି ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲା ପରେ ଗୋଟେ ଆପୋଷ ବୁଝାମଣା ହୋଇଥାଏ, ସେ ଆପୋଷ ବୁଝାମଣା ଯଦି ହୋଇଥାଏ, ତାହେଲେ ଅନୁଭବ ଚାହୁଁନାହାନ୍ତି କି ସେ ଆପୋଷ ବୁଝାମଣାକୁ, ତାହେଲେ ଘରୋଇ ହିଂସା ରହିଛି କି, ମାନସିକ ନିର୍ଯାତନା ସେ ବର୍ଷାକୁ ଦେଉଛନ୍ତି କି, ଏବଂ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ କେବଳ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏଭଳି ଅନେକ ପ୍ରଶ୍ନ ଧୀରେ ଧୀରେ ସାମ୍ନାକୁ ଆସୁଛି।